ମାଛ ତ ବହୁତ ପ୍ରକାର ବନେଇ ଖାଇଥିବେ, ଥରେ ଏହି ୟୁନିକ୍ ଷ୍ଟାଇଲରେ ମାଛ ବେସର ମସଲା ବନାନ୍ତୁ, ଇଚ୍ଛା ହେବ ଏହିପରି ସବୁବେଳେ ବନେଇ ଖାଇବା ପାଇଁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମାଛ ବେସର ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଭାକୁର ମାଛ ନେଇଛି। ଭାକୁର ମାଛ ଜାଗାରେ ଆପଣ ଯେକୌଣସି ମାଛ ନେଇପାରିବେ। ଚାଲନ୍ତୁ ଏବେ ଆମେ ମାଛକୁ ମ୍ୟାରିନେସନ୍ କରିଦେବା। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଟିକେ ଅଧିକା ମୁଁ ଏଠି ଲୁଣ ଦେଇଦେବି। ଲୁଣ ଦେଇସାରି ଭଲ ଭାବରେ ଆକୁ ଟିକେ ମିଶେଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶେଇ ସାରିଲାଣି। ଏବେ ଆମେ ମାଛକୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଚାମଚ ସୋରିଷ ଦେଇଦେବି। ସୋରିଷ ଦେଇସାରି କଭର କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏହିପରି ସୋରିଷକୁ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରି ତରକାରୀରେ ଦେଉଛନ୍ତି, ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ ସୋରିଷ ବଟା ଠାରୁ। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଭଲ ଭାବରେ ତାତି ଆସିଲାଣି। ଏବେ ମ୍ୟାରିନେସନ୍ କରି ରଖିଥିବା ମାଛକୁ ଦେଇଦେବା। ଯେତେବେଳେ ଆପଣ ମାଛ ଦେଉଛନ୍ତି କେୟାରଫୁଲି ଦେବେ, ତେଲ ଉପରକୁ ଛିଟକି ଥାଏ। ଫ୍ଲେମ୍କୁ ଲୋ କରି ସବୁ ମାଛକୁ ଏହିପରି ଗୋଟି ଗୋଟି ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି ଆମେ ସବୁ ମାଛକୁ 70% ହେବା ଯାଏ ଭାଜିବା, ବେଶୀ 100% ଭାଜିବାନି, ନହେଲେ ମାଛର ଟେଷ୍ଟ ରହିଥାଏ। ଏଠି ମୁଁ ସବୁ ମାଛକୁ ଭଲ ଭାବରେ ଟିକେ ଭାଜି ସାରିଲାଣି। ଦେଖିପାରୁଥିବେ କଲର୍ ମଧ୍ୟ ବହୁତ ଭଲ ଆସିଲାଣି। ଆପଣ 100% ହେବା ଯାଏ ମାଛ ଭାଜିବେନି। ଏଠି ଆମର ମାଛ ପୁରା 70% ହେବା ଯାଏ ହେଇସାରିଲାଣି। ମୁଁ ଏବେ ଫ୍ଲେମ୍ ଅଫ୍ କରି ସବୁ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଠି ମୁଁ ସବୁ ମାଛକୁ କାଢ଼ି ସାରିଲାଣି। ଚାଲନ୍ତୁ ଏବେ ମାଛ ପାଇଁ ବେସର ମସଲା ବନେଇବା। ଗୋଟେ ପ୍ୟାନ୍ରେ ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ମାଛ ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ମୁଁ ଏଠି ସବୁ ପିଆଜକୁ ଦେଇ ସାରିଲାଣି। ପିଆଜକୁ ଦେଇସାରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବି। ମନେ ରଖିଥାନ୍ତୁ, ଯେତେବେଳେ ପିଆଜ ଭାଜୁଛନ୍ତି ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ଏଠି ଆମ ପିଆଜର କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି ଫ୍ଲେମ୍କୁ ଲୋ କରି ଏଠି 2 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବି। ଆପଣ ଯେତେବେଳେ ଅଦା ରସୁଣ ବାଟୁଛନ୍ତି କଞ୍ଚା ଲଙ୍କା ବାଟିଦେବେ। କଞ୍ଚା ଲଙ୍କା ଦେଲେ ଟେଷ୍ଟ ଭଲ, ବହୁତ ଭଲ ଆସିଥାଏ ଏବଂ ବାସ୍ନା ମଧ୍ୟ ବହୁତ ଭଲ ହେଇଥାଏ। ମୁଁ ଏଠି ସବୁ ଜିନିଷକୁ ଦେଇସାରି ଭଲ ଭାବରେ ଟିକେ କଷି ନେବି। ଏଠି ମୁଁ ଭଲ ଭାବରେ କଷି ସାରିଲାଣି। ଏବେ ଗୋଟେ ଟମାଟୋକୁ ମୁଁ କାଟିକି ଦେଇଦେଉଛି। ଆପଣ ଚାହିଁଲେ ଏଠି ଟମାଟୋକୁ ପେଷ୍ଟ କରି ମଧ୍ୟ ୟୁଜ୍ କରିପାରିବେ। ଟମାଟୋ କାଟିକି ଦେଇସାରି ଭଲ ଭାବରେ ଟିକେ ଏବେ ଆମେ କଷି ନେବା। ଦେଖିପାରୁଥିବେ ମୁଁ ଏଠି ଟମାଟୋକୁ ଭଲ ଭାବରେ ଟିକେ କଷି ସାରିଲାଣି। ଏବେ ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ଏ ଜାଗାରେ ଗୋଟେ ଚାମଚ ଲୁଣ ଦେଇଦେବି। ଆପଣ ମନେ ରଖିଥିବେ ମାଛରେ ଲୁଣ ଦେଇଥିଲେ, ସେଇ ହିସାବରେ ଲୁଣ ଦେବେ। ଲୁଣ ଦେଇସାରି ଏବେ ଆମେ ଭଲ ଭାବରେ ସବୁ ଜିନିଷକୁ ଟିକେ ମିଶେଇ ନେବା। ଦେଖିପାରୁଥିବେ ଲୁଣ ଦେଇସାରିଲା ପରେ ଆମ ଟମାଟୋର କଲର୍ ମଧ୍ୟ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ ଟମାଟୋ କେତେ ଭଲ ଭାବରେ ସିଝି ଯାଇଛି ବା ମିଶି ସାରିଲାଣି ମସଲା ସହିତ। ଆମେ ଏହିପରି ଗୋଟେ ମିନିଟ୍ ଭଲ ଭାବରେ ଟିକେ କଷି ନେବା। ଏଠି ମୁଁ ଭଲ ଭାବରେ କଷି ସାରିଲାଣି। ଏବେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ସେଇ ଦେଇସାରି ଭଲ ଭାବରେ ଆକୁ ଟିକେ ମିଶେଇ ନେବା। ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ କଷି ସାରିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ଏଠି 2 ଚାମଚ ପାଣି ଦେଇଦେବା। ପାଣି ଦେଇଦେଲେ ମସଲା ଭଲ ଭାବରେ ସିଝି ଯାଇଥାଏ, ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଏଠି ପାଣି ଦେଇସାରି ମୁଁ ଭଲ ଭାବରେ ଆକୁ ଟିକେ ମିଶେଇ ନେବି। ଦେଖିପାରୁଥିବେ ଆମ ମସଲା କେତେ ଭଲ ଭାବରେ କଷି ଆସିଲାଣି। ଏଠି ଆମେ ଅଧା ଚାମଚ ଫିସ୍ ମସଲା ଦେଇଦେବା। ଆପଣ ଚାହିଁଲେ ଫିସ୍ ମସଲା ଜାଗାରେ ଚିକେନ୍ ମସଲା ବା ମିଟ୍ ମସଲା ନେଇପାରିବେ, ନହେଲେ କିଛି ମସଲା ମଧ୍ୟ ନ ୟୁଜ୍ କରିପାରିବେ। ଏଠି ମସଲା ଦେଇସାରି ମୁଁ ଆକୁ ଭଲ ଭାବରେ ଟିକେ କଷି ନେଉଛି। ଏଠି ଆମେ ଯେଉଁ ସୋରିଷ ପାଉଡ଼ର କରି ରଖିଥିଲେ ସେଇ ପାଉଡ଼ରରେ 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରି ଏହିପରି ଟିକେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସବୁ ସୋରିଷ ପାଣିକୁ ତରକାରୀରେ ଦେଇଦେବା ବା ମସଲାରେ ଦେଇଦେବା। ମସଲା ଦେଇସାରି ଭଲ ଭାବରେ ଟିକେ କଷି ନେବା। ଆପଣ ଯଦି ଏହିପରି ସୋରିଷ ପାଉଡ଼ର ବନାଉଛନ୍ତି ତାହେଲେ ତରକାରୀ ପିତା ଲାଗିନଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏଠି ମୁଁ ସୋରିଷ ଦେଇସାରି ଭଲ ଭାବରେ ଆକୁ ଟିକେ ମିଶେଇ ନେଇ ସାରିଲାଣି। ଏବେ ଆମେ ଗ୍ରେଭି ପାଇଁ ପାଣି ଦେଇଦେବା। ମୁଁ ଏଠି ଗୋଟେ ବଡ଼ କପ୍ରେ ଗୋଟେ କପ୍ ପାଣି ଦେଉଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ପାଣି ଦେଇସାରି ମୁଁ ଆକୁ ଭଲ ଭାବରେ ଟିକେ ମିଶେଇ ନେବା। ଏଠି ମୁଁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ସାରିଲାଣି। ଦେଖିପାରୁଥିବେ, ଆମ କଲର୍ ମଧ୍ୟ କେତେ ବହୁତ ଭଲ ଆସିଛି। ଏବେ ଆମେ ତରକାରୀ ଫୁଟିବା ପାଇଁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। 3 ମିନିଟ୍ ହେଇସାରିଲାଣି, ମୁଁ ଏବେ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଏବେ ଭାଜି ରଖିଥିବା ମାଛକୁ ଦେଇଦେବା। ଏଠି ମାଛକୁ ମୁଁ 70% ଯାଏ ଭାଜିଛି। ଯଦି ଆପଣ ଏହିପରି ଭାଜିକି ମାଛକୁ ଦେଉଛନ୍ତି, ମାଛର ଟେଷ୍ଟ ରହିଥାଏ। ଏବେ କଭର୍ କରି ଆହୁରି 2ରୁ 3 ମିନିଟ୍ ପାଇଁ ଏହିପରି ଛାଡ଼ି ନେବା। ଏବେ ଆମର 2ରୁ 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, କେତେ ଭଲ ଭାବରେ ମାଛ ଆମର ଗ୍ରେଭି ଆବଜର୍ଭ କରିଛି, ତରକାରୀ କେତେ ଭଲ ସୁନ୍ଦର ଦେଖାଯାଉଛି। ଏଠି ମୁଁ କାଟି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବି। ଧନିଆ ପତ୍ର ଦେଲେ ତରକାରୀର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ଧନିଆ ପତ୍ର ଦେଇସାରି ମୁଁ ଭଲ ଭାବରେ ଟିକେ ତରକାରୀକୁ ମିଶାଇ ନେବି। ଏବେ ଆମର ମାଛ ବେସର ମସଲା ପୁରା ରେଡ଼ି ସରିଲାଣି। ଆପଣ ଥରେ ଏହିପରି ୟୁନିକ୍ ଷ୍ଟାଇଲରେ ମାଛ ବେସର ମସଲା ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।